ଚିନ୍ନକେତନ ଦାସ, ସାଧାରଣ ସମ୍ପାଦକ ରାଉସାପାଟଣା ଦୁର୍ଗା କାଳୀ ପୂଜା। ଏ ପୂଜା କମିଟି ଦୀର୍ଘ ପୂଜା 127ତମ ପୂଜା ଏ ବର୍ଷ ହେବ। 126ତମ ଆତରା ଥିଲା, ଆମେ 125ତମ ଯେହେତୁ କୋଭିଡ଼ ଥିଲା ତେଣୁ ଆତଙ୍କ ଗତ ବର୍ଷ ଆମେ 125ତମ ପାଳନ କରିଥିଲେ। ଏଥରକ ଏଇଟା 127ତମ ହେଉଛି। ଏ ପୂଜା ପୁରାପୁରି ବଙ୍ଗୀୟ ରୀତିରେ ହୁଏ, ବଙ୍ଗୀୟ ରୀତିରେ ଆଉ ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। କୌଣସି ରୀତିରେ ରୋଷଣୀ ପୂଜା ଆମର ନାହିଁ, କିନ୍ତୁ ମେନ୍ ହେଲା ଆମର ପୂଜାକୁ ବି ସଦାବେଳେ ପ୍ରାଧାନ୍ୟ ଦିଆଯାଇଥାଏ। ସଦାବେଳେ ଆମ ମୁରେଇମାନେ ସେ ପ୍ରାଧାନ୍ୟ ଦେଇ ଆସୁଛୁ ପୂଜାରେ, ଆମେ ବି ମଧ୍ୟ ସେ ପୂଜାରେ ପ୍ରାଧାନ୍ୟ ଦେଉ। ଆମର ଆଉ ପୂଜା ଉପରେ ମେନ୍ ପୂଜା ଫୋକସ୍ ଆମର ପୂଜା, ଆଉ ବାକି ରହିଲା ଭସାଣୀ ଯେମିତି ଆମର ହୁଏ ସେମିତି ହୁଏ। ଯେଉଁ ଗୋଟେ ଯାଇ ତିରାଚକ୍ର ପ୍ରସ୍ତା ଯିବ, ପୁଣି ଶାନ୍ତି ଶୁକ୍ରାଣ ଆମେ ଯାଉ କଥା ସବୁ ବର୍ଷ ପୂଜା ଆମର ଏଠି ହୁଏ। କିନ୍ତୁ ଆମର ଯେଉଁ ବଳି ପ୍ରଥା ଯେଉଁ ଅଛି, ବଳି ପ୍ରଥା ଆମର ହୁଏ ନା, ଆମର ପାଣି କଖାରୁ ସମର୍ପଣ ମାଆଙ୍କୁ କରାଯାଏ। ମାଆ ଏଥର ଘୋଟକରେ ଆସୁଛନ୍ତି, ଘୋଟକରେ ଯିବେ ମାଆ ଜଗଜନୀ ମାଆ, କିନ୍ତୁ ସମୟ ଏ ବର୍ଷ ଅଗ୍ର ସବୁ ଏ ବର୍ଷ ମଧ୍ୟ ଆସିବେ ଧରା ପୃଷ୍ଠକୁ ଆସିକି ଭଲରେ ସମସ୍ତ ମଙ୍ଗଳକାମ କରି ଯାଆନ୍ତୁ ବୋଲି ଆମ ଆଶା ଏତିକି ଆସିଲା। ଭାଇଚାରା ତ ହଜାର ବର୍ଷର ସହର, ଏଇଟା ଭାଇଚାରା ଏଠି କେଉଁଠି ଦିଗ୍ଦର୍ଶନ ଆଉ କେଉଁଠି ନାହିଁ ଏଭଳି ଭାଇଚାରା। ତେଣୁ ଏଠି ପଡ଼ୋଶୀ ରୋଡ଼ କ'ଣ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯାଇଛୁ, କିନ୍ତୁ ଆଉ କେଉଁଠି ସେ ଜିନିଷ ନଥିବ। କହିଥିବା ଭାଇଚାରା ପୂଜାରେ ବ୍ରାହ୍ମଣ ରୀତିରେ ଆମେ ସବୁ ଏକାଠି ହେଇଯାଇଛୁ। ବ୍ରାହ୍ମଣରେ ପୂଜା ପର୍ବଣ ପୂଜା ଆସେ, ଦଶହରା ସମସ୍ତ ଭାଇଚାରା ଏକୋଟାଏ ସବୁ ଗୋଟାଏ ସୂତ୍ରରେ ବାନ୍ଧି ହେଇକି ଆମେ ଏ କାର୍ଯ୍ୟକ୍ରମ କରିଥାଉ। କଟକ ସହରବାସୀ ସମସ୍ତେ ଆକୁ ସହଯୋଗ କରନ୍ତି ଏବଂ ସମସ୍ତେ ଆକୁ ଉପଲବ୍ଧି କରନ୍ତି ଏବଂ ସମସ୍ତେ ଆକୁ ଦେଖନ୍ତି ମଧ୍ୟ, ଭଲ ଲାଗେ ତାଙ୍କୁ ସବୁ। ସେ କହନ୍ତି ବି କଥା କଟକ ସହର ଭଳି ଜାଗା ଆମକୁ ନାହିଁ, ବହୁତ ସହର ସହିତ ଓଡ଼ିଶାର ଲୋକ ଧାଇ ଆସନ୍ତି ପୂଜା ପାଇଁ ଦେଖିବା ପାଇଁ। ନିଶ୍ଚିତ ଭାବରେ କଟକ ସହରରେ ଭାଇଚାରା ନିଶ୍ଚୟ ଜିନିଷ ଆଗକୁ ଦେବ। ରାଉସପାଟଣା ନିଆଲା ପୁରାପୁରି ବେଙ୍ଗଲୀ ସାହି, ଆମର ଏଇଟା ବେଙ୍ଗଲୀ ସାହି, ଅଳ୍ପ ଅଲଗା କାଷ୍ଟ ଅଛନ୍ତି କିନ୍ତୁ ପୁରା ବେଙ୍ଗଲୀ, ଏଠି ବେଙ୍ଗଲୀ ପୁରା ଲୋକ ରହନ୍ତି। ଆଉ ବାକି ନିହାର ହେଲା ଯେ ଏଇଟା ପୂର୍ବରୁ ଗୋଟେ ରାଉତ ସାହି ବୋଲି ଲୋକ ଥିଲେ ଇଂରେଜ ଅମଳରେ, ରାଉତ ସାହେବଟା କୁହାଯାଏ ତାରି ତାଙ୍କରି ନାଁରେ ଏଇଟା ରାଉସପାଟଣା ବୋଲି ହେଇଛି। 500 ବର୍ଷ ହେବ ଏଇ ନାଁରେ ଏଠି ରାଉସପାଟଣା କରିଛନ୍ତି।